ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ପିପି ସାହି ଓଡ଼ିଆ ଚ୍ୟାନେଲକୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଏଇ ଗୋଟା କଡ଼ମା ମାଛରେ କେମିତି ମସଲା ଦେଇକି ମୁଁ ରାନ୍ଧିବି। ଇଏ ହେଉଛି କଡ଼ମା ମାଛ, ଆପଣମାନେ ଦେଖିବେ ମୁଁ କେମିତି ରାନ୍ଧୁଛି। ଆକୁ ଏବେ ମୁଁ ପରିଷ୍କାର କରି ବାଗେଇ ନେବି, ତାପରେ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛି କଡ଼ମା ମାଛ। ଏବେ ମାଛକୁ ମୁଁ ଭଲ ଭାବରେ ବାଗେଇ ନେଇ ଆସିଛି। କଢ଼ା ବି ଗରମ ହୋଇଗଲାଣି। ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ ପକେଇଦେବା। ଭଲ ଭାବରେ ମିଶେଇଦେବା। ଭଲ ଭାବରେ ହଳଦୀ ଲୁଣ ମାଛରେ ମିଶିଗଲା। ଏବେ ତେଲ ପକେଇ ନେବା। ଟିକେ ସମୟ ତେଲ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ମାଛ ପକେଇବା। ତେଲ ଗରମ ହେଲା ପରେ ମାଛ ପକେଇଲେ କଢ଼ାରେ ଆଉ ମାଛ ଲାଗିଯିବନି। ଭଲକି ଗରମ ହେବା ପାଇଁ ଛାଡ଼ିଦେବା। ମାଛକୁ ରାନ୍ଧିବା ପାଇଁ ଦୁଇଟା ବିଲାତି ଗ୍ରାଇଣ୍ଡିଙ୍ଗ କରିନେଇଛି, ତିନିଟା ପିଆଜ ଗ୍ରାଇଣ୍ଡିଙ୍ଗ କରିଛି, କିଛି ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, କିଛି ଚିନି, ଗୋଟା ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର ଆଉ ତେଲ ନେଇଛି। ଏସବୁ ଦ୍ୱାରା ଆମେ ଗୋଟା ମାଛକୁ କିପରି ମସଲା ଦ୍ୱାରା ରାନ୍ଧିବା ମୁଁ ତା ଦେଖେଇବି। ଆସନ୍ତୁ ଦେଖିବା, କଢ଼ା ଏବେ ଗରମ ହୋଇଗଲାଣି, ଏବେ ମୁଁ ମାଛକୁ ଦେବି।
ଗୁଣ୍ଡଟା ହେଇଗଲାଣି, ବିଲାତି ମସଲାରେ ଭଲ ଭାବରେ ମିଶିଯାଇଛି। ଏବେ ଅଳ୍ପ ପାଣି ଦେଇଦେବା, ତାପରେ ମାଛକୁ ପକେଇବା। ଏବେ ମାଛକୁ ଦେଇଦେବା ଗୋଟେ ଗୋଟେ କରିକି। ଗୋଟେ କରିକି ମାଛ ଏମିତି ଦେଇଦେବା। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଗୋଟା ମାଛ ମସଲା। ଏବେ ସେଥିରେ ଆମେ ଧନିଆ ପତ୍ର ପକେଇଦେବା। ଆଉ ଧନିଆ ପତ୍ର ପକେଇଲେ ଏବେ ତରକାରୀ ପ୍ରସ୍ତୁତ ହୋଇଯାଇଛି।